आमे आसी भाई घरे मो पुओ आसचु ये नुची आसटा बिले खाली राखी बांध बहुत आगे राखी बांधले मो भाईटा भाई करदे भाउज आसिक देखा चाहा बसले भाई जाइए कम व्यस्त मत मोर फोटो उठे आया भाया आसिक मन दुख अच्छी मत कहीं आसनी पर्यंत पुओ कौन कर सी ड्यूटी गले शशुर सी बिल बिल लोक हाँ बाज ये हम खाया गले रोसे करी हमको जाए भाज कहीं एम हो कहल भाई की पान भांगी दे सारे भाज पाई की पान भांगी दे सारे सका पुणी परस तम पछे पछे नहीं बुली बुली जीवी एत व्यस्त भी आसिक देखिकी जाऊ तमें भी चाहिए व्यस्त जाइए खाई पुओ पे नहीं गया भाउज पुओ पे नहीं गया से खाऊ एमती भाई मत पसंद भल पाइबा अच्छी मो भाई दौड़ी आइले बिलू काम करते जेन शुणिले हार पकड़ जाइए जेन शुणिले भौणी आसनी से दौड़ी पड़े आसले एति भल पाइबा थाऊ ठाकुर मो भाई की भल रखुन सब भाज देख सकाल चलती खाया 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 कौन जीव आम रूप भाई तुम ठिया हेले से बड़ कथा भौणी जाऊँ भाई रही जाऊँगी केतले जीव समय सुविधा देखी रोचे सबू खाई दीदी कर रुबीना दीदी मुझे भाई घर को आम झील क्षीर भात चकड़ी खा सब प्रकार जिनस मु आसिक खाया बाढ़ सारे सी थी सब अधा खाई सारे मो कहीं ये पाग आलू चकड़ा कर पे डेरी खाया तेणुक मत भोक कला तमें राखी बांधा गए ना खाया गए तमें खाई के दम्भ हम ना भाई आइले बांध तम पावना पाई सारे तुम राखी पावना पाई सारे कजिया गल दी जन किए पार्च देखिया किए पार कजिया आज राखी पूर्णिमा देखो समस्ते दीदी मैंने आसपटे दादा बस खाऊ बापा सेपटे खाया भाई बापा खाई सारे समस्त आम ये समस्त मिसिक खाइबू आज बहुत खुशी लगुच बढ़िया कर बो भी खाऊ बो तुम खुशी लगुच हाँ तुम पर्व आज ना
ବୋଉଙ୍କର ଆଜି ପୁରା ପିଲାମାନେ ମୋର ଖୁସିରେ ରହିଲେ ମତେ ବହୁତ ଖୁସି ଲାଗେ। ତେଣୁକରି ପିଲାମାନେ ଜୁଟିଛନ୍ତି ଖୁସି ଆନନ୍ଦରେ ଖୁସି ଲାଗିବନି କେମିତି। ଆଉ ଗୋଟେ ଦିଦି ଆସିନାହାନ୍ତି, ବହୁତ ଦୁଃଖ ଲାଗୁଛି। ଆଉ ମୁଁ ବି ଯାଉଛି ଖାଇ, ମତେ ଭୋକ ଗଲାଣି, ସକାଳୁ ରହିଲେଣି ଡାନ୍ସ ଆଇକି। ତମ ଦେଇ ଗୋଟେ ରାକ୍ଷୀରେ କେତେ ଆଣି ଯାଉ ରାକ୍ଷୀ ଦେଖିଛ? ସେ ସଂସାର ରାକ୍ଷୀ ସବୁ ଯାକ ଖାଇବ। ଆଶୀର୍ବାଦ ଦିଅ। ଛାଡିବେ ମୁଁ ଏତେ ବାଟରୁ ଆଇଛି ଆଉ ଛାଡିବି। ମୋର ଆସୁଛି ରାକ୍ଷୀଟା ସମାନ ସେ ନବ ପୁଅ କହୁନା ଗୀତ ନା ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, କହୁନା ଗୀତ। ଭାଇ କଣ ହସୁନାହାନ୍ତି? ଦି ଭଉଣୀ କହୁନା ଗୀତ ବୋଲି ନା ମୁହଁରେ ରହିଲା ରାଣ କହିବୁନି କଥା ପଦିଏ ତାଣ କହିବ ଭାଇ ତତେ ରହିଲା ରାଣ କହିବୁନି କଥା ପଦିଏ ତାଣ ତାପରେ ମୋ ଆଖିରେ କେବେ ତମେ ଦଉନା ଲୁଗାଟା ପୋଛି ଦଉନା, ହସେଇବ ଝାଳ ପୋଛି ଦିଅ। ସାରା ଜୀବନ ରାକ୍ଷୀ ହାତ ଦେଖାଅ, ରାକ୍ଷୀ ବାନ୍ଧି ମୋ ରଖିବ ମାନ। ଏପଟେ ଭାଇ ଭଉଣୀ ବାହାରିଲେ। ନା ତ ଭଉଣୀ ଆସିଗଲେ। ଭଲ ବୋଉ ହାତରେ ରାକ୍ଷୀ ବାନ୍ଧି ଦେଇଛନ୍ତି, ଦେଖିଲୁ ହାତ। ବା ବଢିଆ ରାକ୍ଷୀ, ଆଉ ବଢିଆ। ଆଉ ତ ରାକ୍ଷୀ ବାନ୍ଧି ଦେଇଛନ୍ତି ଜଗନ୍ନାଥ, ଆଉ ତତେ ସାହା ହେବେ ଆଉ ନା। ଜଗନ୍ନାଥ ପ୍ରଭୁ ସାହା ହୁଅନ୍ତୁ ମଦନକୁ। ବହୁତ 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 ଧନ୍ୟବାଦ। ମୋ ଧନକୁ ଭଲ ମଣିଷ ହଉ, ଭଲ ପାଠ ପଢୁ, ଭଲ ଜ୍ଞାନୀ ହଉ। ମୋ ଧନ ବହୁତ ଜ୍ଞାନୀ। ଫଳ ଆଉ ପିଠା ହେଇଛି, ତାର ବର୍ଥଡେ ତ, ସେଥିପାଇଁ ସକାଳୁ ଭାତ ଖାଇସାରିଲାଣି, ରନ୍ଧା ହେଇଥିଲା। ଭାତ ଆଜି ରନ୍ଧା ହେଇଥିଲା, ଖାଇସାରିଲାଣି ଗାଧୁଆ ବେଳେ। ଏବେ ପିଠା ଖାଇବ ଆଉ ଫଳ ଖାଇବ, କାହିଁକିନା ତା ଭିଟାମିନ ହବ। କୁଣ୍ଠ ପୂଜା ଆରମ୍ଭ ହେଲା। ଦି ପୂଜା ହବ। ଏବେ ସବୁ ଥାଳିରେ ଯୋଗାଡ ହେଇ ରହିଛି ସିନ୍ଦୁର, ପିଠା, ଅରୁଆ ଚାଉଳ, ଦୁବ, କୋଳିପତ୍ର, ଚନ୍ଦନ ଆଉ ଦୀପ ଲଗା ହେଇଛି। ଆଉ ବାପା ତା ସିଙ୍ଗରେ ଚନ୍ଦନ ଆଉ ସିନ୍ଦୁର ଲଗେଇ ସାରିଲେଣି। ଆଉ ରାକ୍ଷୀ ବାନ୍ଧୁଛନ୍ତି। ଅନ୍ଧାର ହେଇଛି ଯେହେତୁ ଗୁହାଳ ଦେଖାଯାଉନି, କିନ୍ତୁ ତା ସିଙ୍ଗରେ ରାକ୍ଷୀ ବନ୍ଧା ହେଇଛି। ତାଙ୍କର ଆଜି ହାପି ବର୍ଥଡେ। ଓ ହାପି ବର୍ଥଡେ ଟୁ ୟୁ। ସମସ୍ତଙ୍କର ମଣିଷ ଯେମିତି ବର୍ଥଡେ ପାଳନ ହଉଛି। ବଳଦେବୀ ପୂଜା ଆଉ ତ ବଳଦ ନାହାନ୍ତି, ଗାଈ ପୂଜା ହଉଛି। ଆମ ଚାନ୍ଦି ଅନେଇଲାଣି, କହିଲା କଣ ମତେ ଆଜି ଖାଇବାକୁ। ନୂଆ ନୂଆ ପିନ୍ଧି ସେ ବା ହବନି, ପୂଜା ହବନି, ମନା କଲେ ବାପା। ପୂଜା ଖାଲି ଖୁଣ୍ଟ ପୂଜା ହବ। ସବୁ ପିଠା ନାଇଁ ଖା, ଫଳ ତ ମିଠା ନାଗୁଛି, ଖାଇଦବ ତାକୁ। ସେ ପିଠା ଖାଉନି। ସେ ପିଠା ଖାଉନି ନା ଫଳ ଖାଉନି। ଏଇଟା ଖାଇଲା ବା ପିଠା। ଏଇ ଫଳ ଖଣ୍ଡେ ଖା। ନେଇଯାଉ ଆସିକି ଆଜି ଯେତେବେଳେ ବାହାରିଲେଣି, ଭାଇ ଆମର ବହୁତ ଚାଲାକ। କାର ଆଣି ଥୋଇ ଦେଇଛନ୍ତି, ବାହାର ମନ୍ଦିର ଅଛନ୍ତି। ଆମ ମନ୍ଦିର କୋଉଦିନ ଆସିବ? କଣ ଆସିବ? ଆସିବି ଗଜଲକ୍ଷ୍ମୀ ପୂଜାକୁ ବା। ମନ ଦୁଃଖ ଲାଗୁଛି ଯେହେତୁ ଆସିକି ଯଦି ଦିନେ ଦି ଦିନ ନ ରହେ, ମୋ ପୁଅ କାନ୍ଦି କାନ୍ଦି ଶୋଇପଡ଼ିଲା। ମନେ ପଇଲା ବୋଲି ପଳେଇ ଆଇଛି। ଆଉ ଆସିବ
କହିଲେ ବି ପୁଣି କାନ୍ଦିବ। ହଁ ବା କାନ୍ଦି କାନ୍ଦି ଶୋଇଥିଲା। ଆସିବାରେ ନଥିଲା। କହିଲା ମଇନି ଆଜି ରହିବ କାଲିକି ଯିବ। ମନ ଦୁଃଖ କଲା ବୋଲି ଜଇଁ ବୁଲିକିରି ଆଇଲେ। ଆଚ୍ଛା ହଉ ବହୁତ ବାଟ ହେଲାଣି, ଦୂର ବାଟ ହେଲାଣି ଢେଙ୍କାନାଳ। ଭାଇ ଏ ଭଲ ଲାଗିଲାନି।